ମିତା ଘରେ ନାଉ ନା କଣ ବା ଚେୟାର ଆଣବେ କିଏ ଡାକୁଥିଲା ଆପା ଅଳିକି ଜାଣି ନଥିଲି ତ ହଉ ଆଲୋ ଇଏ କଣ ବା ପହରା କାଟି ଗୋଟେ ନଗିରେ ଫୁଲ କେଞ୍ଚି ଦେଇ ଧରିଦେଲୁନି ପାଟି ତମେ ବୁଝିପାରିବନି ଅପା ଆଜି ରାଜ୍ୟର ପ୍ରତ୍ୟେକଟି ଦାୟିତ୍ୱ କେବଳ ମୋର ତମେ ବୁଝିପାରିବନି ଫିଲ୍ମ ବୋଧେ ଗୋଟେ କ୍ୟାସେଟ ଚୋବେଇ ଦେଇଛୁ ବୋଧେ ବାପାରେ କଲେଜ ଯାଉଛୁ ସେଠି ମନ ଦେଇ ପଢିବୁ କୌଣସି ଝିଅକୁ ଆଖି ଉଠେଇ ଚାହିଁବୁନି ନାଇଁ ମୁଁ କାଇଁ ଆଖି ଉଠେଇ ଚାହିଁବି ମୁଁ ସେଟା ମାଡି ବସିବି ଷଣ୍ଢକୁ କଦଳୀ ଦଉଛୁ କିନ୍ତୁ ଦିନେ ନା ଦିନେ ସେ ନାକ ମାରିବ ରୁଦ୍ର ପ୍ରତାପ ନାରାୟଣ ସିଂହ ଅబ్బା ଜୀବନର ମାନେ ତ ଭଲ ପାଇବା ବେଶୀ ଭଲ ପାଇବାରେ ଅଡୁଆ ସଞ୍ଜ ବେଳେ ଖରାକୁ ରାତିରେ ଜନ ଭାଙ୍ଗି ଯାଏ ସପନର କୋଡିଆ ଆଲୋ ମଧୁ ପଡିନା ବା ଗୁଡିଆ ଆଲୋ ମୁଁ ଯିବି ଝାଡା ପଡିଆ ଭାଗିଲେ ଭାବୁଛି ଚାହିଁଲେ ଦେଖୁଛି ଖାଇସାରିଲାଣି କାଇଁ ତୁ କଣ ତାଙ୍କ ଘରର ବାସନ ମାଜି ଦେବୁ କଣ ଶୋଇଛ କାଇଁ ତାଙ୍କ ଘର ତାଲା ପକେଇ ଦେବୁ ଆଲୋ ମିତା କରି ତମେ ନମସ୍କାର ତୋ ପୁଅ କାହା ସାଙ୍ଗରେ ଗପୁଥିଲା ନାଇଁ ଅପା ନାଇଁ ସିଏ ସେ ଭୁଲ କେବେ କରିପାରିବନି ଅପା ଆଲୋ ବାଇ ଚଢେଇ କାହାରିକୁ ଏତେ ଭଲ ପାଇବୁ ନାହିଁ ଭଲ ପାଉଥିଲେ ଶୋଇପାରିବୁନି କିନ୍ତୁ ହଉଥିଲେ ମୁଁ ଶୋଇପାରିବୁନି ଭଲ ପାଇଥାରେ କିନ୍ତୁ ଟିକେ ଭୁଲ ମାଫ କରିବୁନି ମିତା ଶୁଣିଲୁ ମୋ ପୁଅକୁ ଦେଖିଛୁ ନାଇଁ ଲୋ ଦେଖ ଯାଇଛି କୁଆଡେ କହିଲେ ଆଇଲା ଗୋଟେ ବଡ ଜିନିଷ ଭଲ ଜିନିଷ ଆଣିବ ମାଂସ ଆଣିବ ବୋଧେ କିଏ ଜାଣି ମଟର କିଏ ଜାଣି କଣ ପୁଅ ଆଇଲା କି ବାବୁ ନା ଆଣିଆ ମମି ମୋ ୱାଇଫ ପୁଣି ନାଣ୍ଡି ମୁଣ୍ଡି କଣ ଆଇଲା ତା ନିଶ ତଳେ ଦାଢି ଉଠିଲା ଇଟିଙ୍ଗି ମିଟିଙ୍ଗି ଚିଟିଙ୍ଗି ଯିଏ ମୋ ସ୍ତ୍ରୀକୁ କହୁଛି ସେ ସବୁ ବୁଢା ସହିତ ଫିଟିଙ୍ଗି ଧାନ ତମେ କହିଲେନି ତମ ଘରେ ଦିଟା ବୋକା ସହିତ ଅଛନ୍ତି ବୋଲି ତମେ କ୍ୟୁଟ ନା ତମକୁ ଖାଇ ଯାଆନ୍ତି ଖାଲି ବାଳ ଉରା ହେଇଛି ଗାଲ ଫାଲରେ ଯା ଛତରା ଗୁଡିକର ଧନ କଣ ବା ତମେ ଘରକୁ ବଗିଚା ଭାବିଲ ନା କଣ ବାଡ ବୋତା ମାନୁନାହାନ୍ତି ହଉ ତମ ପୁଅ ବାହାଘର ହେଇଛି ମତେ ଖାଇବାକୁ ଦିଅ ଠିକ କଥା ସେ ନାଣ୍ଡି ମୁଣ୍ଡିଟା ସେ ନାଣ୍ଡି ମୁଣ୍ଡି ହଉ କି ପଥର ମୁଣ୍ଡି ହଉ ମତେ ଖାଇବାକୁ ଦିଅ ଆଉ ଏତେ ଖାଇବ ତ ନିଶ୍ଚୟ ଖାଇବ ହାଇ ସେଗୁଡା କଣ ମିତା କୁଡି କହୁଛି ଗୋଟେ ନେଇ ଚାଲ ଗୋଟେ ଭଲ ରେଷ୍ଟୁରାଣ୍ଟ ମିତା କୋଠି ଯିବ ରେଷ୍ଟୁରାଣ୍ଟ ହଁ ଗୋଟେ ବେଷ୍ଟ ରେଷ୍ଟୁରାଣ୍ଟ ନେଇକି ଯିବି ଧାନ ମୁଁ କହିବି ଏଇଟା ହଉଛି ଆମର ଯୋଉ କ୍ରିଷ୍ଣା ପ୍ଲାଜାର ଥାର୍ଡ ଫ୍ଲୋରରେ ନୂଆ ଖୋଲିଛି କିଙ୍ଗ ପିନ୍ ରେଷ୍ଟୁରାଣ୍ଟ କଣ ଗୋଟେ ଭଲ ଅଫର ଚାଲିଛି ମୁଁ ଯାଉଛି ଯିବି